ପ୍ରେମର ଅନୁଭବକୁ କହିପାରୁନାହିଁ ପ୍ରେମର ଅନୁଭବକୁ କହିପାରୁନାହିଁ ହୃଦୟ ଲାଗିଥିବା ନିଆଁକୁ ଦେଖାଇପାରୁନାହିଁ ମନରୁ ଚାହୁଁଥିବା ବ୍ୟକ୍ତିକୁ ପାଇ ହୁଏ ନାହିଁ ଏଠି ହଜାର ହଜାର ହୃଦୟ ଭାଙ୍ଗି ଯାଉ ଏଠି ହଜାର ହଜାର ହୃଦୟ ଭାଙ୍ଗି ଯାଉ ମରିବା ପୂର୍ବରୁ ପ୍ରେମକୁ ଭୁଲି ହୁଏ ନାହିଁ ଲେଖିବି ତ କବିତାଟେ ତୁମେ ଭାବିବି ତ ଭାବନାଟେ ତୁମେ ଲେଖିବି ତ କବିତାଟେ ତୁମେ ଭାବିବି ତ ଭାବନାଟେ ତୁମେ ଦେଖିବି ତ ସ୍ୱପ୍ନରେ ତୁମେ ଭଲ ଲାଗୁଛି ସାଥେ ରହିଲେ ଆମେ ଭଲ ଲାଗୁଛି ସାଥେ ରହିଲେ ଆମେ ସତ କହିବି ତ ମୋ ପ୍ରେମର ନାୟିକାଟେ ତୁମେ ତୁମେ ମୋ ଠାରୁ ଚାଲିଗଲ ତ କିଛି ଖୁସି ରହିବନି ତୁମ ବିନା ଜୀବନରେ ମୋର ଆଲୁଅ ରହିବନି ତୁମେ ମୋ ଠାରୁ ଚାଲିଗଲ ତ କିଛି ଖୁସି ରହିବନି ତୁମ ବିନା ଜୀବନରେ ମୋର ଆଲୁଅ ରହିବନି କ'ଣ ବିତିବ ହୃଦୟ ଉପରେ କ'ଣ ବିତିବ ହୃଦୟ ଉପରେ ବଞ୍ଚି ରହିବି ହେଲେ ଜୀବନ ରହିବନି କେମିତି କରିପାରୁଛ ଆଉ କାହାକୁ ନିଜର ମୋତେ ଦେଇ ତୁମେ ଧୋକା କେମିତି କରିପାରୁଛ ଆଉ କାହାକୁ ନିଜର ମୋତେ ଦେଇ ତୁମେ ଧୋକା ତୁମ ବିନା ଏ ଜୀବନରେ ସବୁକିଛି ଲାଗୁଛି ଫଙ୍କା ତୁମେ ସିନା ପାଇଗଲ ଜୀବନସାଥୀଟିଏ ତୁମେ ସିନା ପାଇଗଲ ଜୀବନସାଥୀଟିଏ ଚାଲିଯାଅ ବଞ୍ଚିବା ଶିଖି ନେଉଛି ତୁମ ବିନା ମୁଁ ଏକା।